ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିନା ଡେବିଟ୍ କାର୍ଡ଼ ବା ଏଟିଏମ୍ କାର୍ଡ଼ରେ କିପରି ଆପଣ ୟୁପିଆଇ, ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ବ୍ୟବହାର କରିବେ। ପ୍ରଥମେ ଆପଣ ଫୋନ୍ପେ ଓପନ୍ କରିଦିଅନ୍ତୁ। ଦେଖିପାରୁଥିବେ ଆପଣ, ଲେଫ୍ଟ ସାଇଡ଼୍ରେ ଏପଟେ ଯେଉଁ ଅଛି, ଏପଟେ ଲେଫ୍ଟ ସାଇଡ଼୍ରେ ସେପଟେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖିବେ ମ୍ୟାନେଜମେଣ୍ଟ ପେମେଣ୍ଟ, ଆ ଉପରେ କ୍ଲିକ୍ କରନ୍ତୁ। ତଳକୁ ଆସିଯିବେ। ତଳକୁ ଆସିଲା ପରେ ୟୁପିଆଇ ବ୍ୟାଙ୍କ ଆକାଉଣ୍ଟସ୍ ଅଛି, ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିବେ add account, add new account, bank account। ମୋର ଆକାଉଣ୍ଟ ଅଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ। ପ୍ରଥମେ ଏଠି ପଞ୍ଜାବ ନ୍ୟାସନାଲ୍ ଆପଣ ସର୍ଚ୍ଚ କରିକି କରିପାରିବେ, ଡାଇରେକ୍ଟ ଯଦି ଦେଖାଉଥିବ ଆପଣ କରିପାରିବେ। ପ୍ରଥମେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆଡ଼୍ ଇଏ କରିଦିଅନ୍ତୁ। ତେଣୁ ଆଡ଼୍ ହେଇଗଲା। ଆଡ଼୍ ହେଲା ପରେ କିପରି ୟୁପିଆଇ ସେଟ୍ କରିବେ? ପ୍ରଥମେ ୟୁପିଆଇ ସେଟ୍ ଯାଆନ୍ତୁ। ୟୁପିଆଇ ସାଇଟ୍ ଖୋଲିଲା ପରେ ଆପଣ ତଳେ ଦେଖିପାରୁଥିବେ ଅଥେଣ୍ଟିକେଟ୍ ୟୁଜିଂ ଆଧାର ନମ୍ବର, ଏ ତଳେ ଲେଖା ହେଇଛି, ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଆଧାର ନମ୍ବର ଲିଙ୍କ ୱିଥ୍ ବ୍ୟାଙ୍କ। ଯେଉଁ ଆଧାର ନମ୍ବର ଲିଙ୍କ ହେଇଛି ବ୍ୟାଙ୍କ ସହିତ, ସେଇ ଆଧାର, ସେଇ ନମ୍ବର ଥିବା ଦରକାର। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଆସନ୍ତୁ, ଆମେ ଚେଷ୍ଟା କରିବା ଆଧାର ମାଧ୍ୟମରେ କେମିତି ହେଉଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଆପଣ ଆଧାର ଥିବା ନମ୍ବରରେ ଲାଷ୍ଟର ଫୋର୍ ଡିଜିଟ୍ ଦିଅନ୍ତୁ। ତାପରେ ଦେଖିପାରୁଥିବେ ଲାଷ୍ଟକୁ ଛଅଟା ଡିଜିଟ୍ ଆପଣଙ୍କର ଆଧାର ନମ୍ବରର ଏଣ୍ଟ୍ରି କରନ୍ତୁ। ଆମର ଲାଷ୍ଟ ସିକ୍ସ ଡିଜିଟ୍ ମୁଁ ଏଣ୍ଟ୍ରି କଲି। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଏ ସମୟ ଲାଗିବ, ତାପରେ ଆସିଯିବ। ସରି ଦୋସ୍ତ, ଆପଣମାନେ ଦେଖିପାରୁଥିବେ first six digit number entry କରିବାକୁ ପଡ଼ିବ। ଏଣ୍ଟ୍ରି କରିଦିଅନ୍ତୁ। ଦେନ୍ ତାପରେ ଆପଣ ୟୁପିଆଇ ପିନ୍ ସେଟ୍ କରନ୍ତୁ। ଏହାକୁ ଦୁଇଥର ଆପଣ ୟୁପିଆଇ ପିନ୍ ଦୁଇଥର ୟୁଜ୍ କରିବାକୁ ପଡ଼ିବ। ଆପଣଙ୍କୁ ଛଅଟା UPI digit pin code entry କରିବାକୁ ପଡ଼ିବ, ତାକୁ ମନେ ରଖିବାକୁ ପଡ଼ିବ। ଦେଖୁଥିବେ ଆପଣମାନେ, ମୋର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆଡ଼୍ କରୁଥିଲି, ବର୍ତ୍ତମାନ ଆଡ଼୍ ହେଇଯାଇଛି। ଆପଣ ଏହି ହିସାବରେ ବ୍ୟବହାର କରିପାରିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଯାଇକି ଆପଣ ଚାହିଁଲେ ବାଲାନ୍ସ ଚେକ୍ ମଧ୍ୟ କରିପାରିବେ। ଦେଖନ୍ତୁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆପଣ କ୍ଲିକ୍ କଲେ, ଏଠି ପାସୱାର୍ଡ଼ ଦେଇକି ଆପଣ ବାଲାନ୍ସ ଚେକ୍। ଏଇଭଳି ଭାବେ ଆପଣ ଯଦି ଫୋନ୍ପେ ବା ପେଟିଏମ୍, ଗୁଗୁଲ୍ ପେ ବ୍ୟବହାର କରିବାକୁ ଚାହୁଁଛନ୍ତି, ବିନା ଏଟିଏମ୍ କାର୍ଡ଼, ଡେବିଟ୍ କାର୍ଡ଼ରେ ଆପଣ ୟୁପିଆଇ ବ୍ୟବହାର କରିପାରିବେ। ପ୍ରଥମତଃ ଆପଣଙ୍କୁ ମୋବାଇଲ୍ ନମ୍ବର ସେମ୍ ଥିବା ଦରକାର। ଆପଣ ଯେଉଁ ମୋବାଇଲ୍ ନମ୍ବର ବ୍ୟବହାର କରୁଛନ୍ତି ଆଧାର କାର୍ଡ଼, ସେଇ ମୋବାଇଲ୍ ନମ୍ବରରେ ଆକାଉଣ୍ଟ ନମ୍ବର ସେମ୍ ଥିବା ଦରକାର ଏବଂ ଯେତେବେଳେ ଆପଣ ଖୋଲିବେ, ପ୍ରଥମ ଫାଷ୍ଟ ସିକ୍ସ ଡିଜିଟ୍ ଆଧାର ନମ୍ବର ଦେବାକୁ ପଡ଼ିବ।